ହ୍ୟାଲୋ ଦର୍ଶକ ବନ୍ଧୁ, ସ୍ୱାଗତମ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଏକ ସୁନ୍ଦର ଷ୍ଟୋରି କହିବାକୁ ଯାଉଛି, ତେଣୁ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଏକ ସୁନ୍ଦର ନୀତି ଶିକ୍ଷା ଅଛି। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଏହି ଗପର ନାଁ ହେଉଛି ନିଜ କର୍ମର ଫଳ ଭୋଗିବାକୁ ପଡ଼ିବ। ବହୁ ବର୍ଷ ପୂର୍ବେ ଜଣେ ରାଜା ଥିଲେ। ତାଙ୍କର ଏକ ସୁନ୍ଦର ରାଜକୁମାର ଥିଲା। ରାଜକୁମାରକୁ ଯେତେବେଳେ 22 ବର୍ଷ ହୋଇଗଲା, ସେ ଅନ୍ୟ ରାଜ୍ୟର ଏକ ସୁନ୍ଦର ରାଜକନ୍ୟା ସହ ବିବାହ କରାଇଦେଲେ ଏବଂ ରାଜ୍ୟର ଶାସନ ଦାୟିତ୍ୱ ଅର୍ପଣ କରିଦେଲେ। ବର୍ଷେ ପରେ ତାଙ୍କର ସୁନ୍ଦର ପୁଅଟିଏ ଜନ୍ମ ହେଲା। ଧୀରେ ଧୀରେ ସେ ପୁଅଟି ବଡ଼ ହେଲା, ଚଲାବୁଲା କରିଲା। ଯେତେବେଳେ ପୁଅକୁ 5 ବର୍ଷ ହୋଇଛି, ହଠାତ୍ ସେଇ ପୁଅଟି ହଜିଗଲା। ରାଜା ଚାରିଆଡ଼େ ଖୋଜିବା ପାଇଁ ପ୍ରଜାମାନଙ୍କୁ ପଠାଇଲେ, କିନ୍ତୁ କେଉଁଠି ପାଇଲେ ନାହିଁ। ରାଜା ବହୁତ ମନ ଦୁଃଖ କଲେ। ଦୀର୍ଘ 10 ବର୍ଷ ବିତିଗଲା। ସେ ରାଜା ଜଣେ ଭଲ ଧନୁର୍ଧାରୀ ଥିଲେ। ସେ ପ୍ରତିଦିନ ଜଙ୍ଗଲକୁ ଶିକାର କରିବା ପାଇଁ ଯାଆନ୍ତି। ଦିନେ ବୁଲୁ ବୁଲୁ ହଠାତ୍ ଦେଖିଲେ, ଏକ ବଡ଼ ପଥର ଦେହରେ ଲେଖା ହୋଇଛି, "ନିଜ କର୍ମର ଫଳ ଭୋଗିବାକୁ ପଡ଼ିବ।" ଏହି ଲେଖାଟି ସେ ମନେ ରଖିଲେ। ସେ ଯେତେବେଳେ ରାଜପ୍ରାସାଦକୁ ଫେରିଛି, ହଠାତ୍ ଦେଖିଲେ ଯେ ତା ସ୍ତ୍ରୀ କୋଳରେ ଏକ ସୁନ୍ଦର ଯୁବକ ବସିଛି ଏବଂ ତା ସ୍ତ୍ରୀ ଗେହ୍ଲ କରୁଛି, ଆଉଁସି ଦେଉଛି। ହଠାତ୍ ରାଗରେ ଧନୁଶର ବାହାର କରି ତୀର ମାରିବା ପାଇଁ ପ୍ରସ୍ତୁତ ହେଲେ। ଠିକ୍ ସେହି ସମୟରେ ସେଇ ପଥର ଦେହରେ ଲେଖା ହୋଇଥିବା ବାକ୍ୟଟି ମନେ ପଡ଼ିଲା, "ନିଜ କର୍ମର ଫଳ ଭୋଗିବାକୁ ପଡ଼ିବ।" ତେଣୁ ସେ ଧନୁଶର ରଖି ତା ସ୍ତ୍ରୀ ପାଖକୁ ଗଲେ ଏବଂ "ଏହି ବସିଥିବା ଯୁବକ କିଏ? କାହିଁକି ତୁମ କୋଳରେ ବସିଛି?" ବୋଲି ପଚାରିଲେ। ରାଣୀ ଉତ୍ତର ଦେଲେ, "ଇଏ ହେଉଛନ୍ତି ଆମ ପୁଅ, ଯିଏ କି 10 ବର୍ଷ ପୂର୍ବେ ହଜିଯାଇଥିଲେ।" ଏହି କଥା ଶୁଣିବା ମାତ୍ରେ ରାଜାଙ୍କ ଆଖିରୁ ଲୁହ ବୋହିଗଲା ଏବଂ ତାଙ୍କ ପୁଅକୁ କୁଣ୍ଢେଇ ପକାଇଲେ। ଫ୍ରେଣ୍ଡସ୍, ଯଦି ସେ ଏହି ଛୋଟ କଥାଟି ମନେ ପକାଇ ନଥାନ୍ତେ, ତାହେଲେ ତା ସ୍ତ୍ରୀ ଏବଂ ପୁଅକୁ ମାରି ଦେଇଥାନ୍ତେ ଏବଂ ସ୍ତ୍ରୀ ଓ ପୁଅକୁ ହରାଇଥାନ୍ତେ। ତେଣୁ ଛୋଟ ବାକ୍ୟ ହେଲେ ମଧ୍ୟ ଜୀବନରେ ଅନେକ ସମସ୍ୟାର ସମାଧାନ ହେବାର ବାଟ ବତାଇଥାଏ। ତେଣୁ ପ୍ରତିଦିନ କିଛି କିଛି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖନ୍ତୁ ଏବଂ ଜୀବନକୁ ସରସୁନ୍ଦର କରନ୍ତୁ। ଧନ୍ୟବାଦ। ଷ୍ଟୋରିଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ।